ଶିବାଳୟରେ ଉଡାନ ଯୋଜନାର ସମୀକ୍ଷା ଚାରିଟି ଏୟାର ଷ୍ଟ୍ରିପ୍ ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ନଭେମ୍ବର ସୁଦ୍ଧା ସରିବ ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ କାମ, ଏନେଇ ଆର୍ଏସ୍ପି ସହ ଯୋଗାଯୋଗ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଏୟାର ଓଡ଼ିଶା ଆବେଦନ କରିଥିବା ବେଳେ ପ୍ରାଇଭେଟ୍ ବିଡର୍ ମିଳୁନାହାନ୍ତି, ବିଡର୍ ମିଳୁନଥିବାରୁ ଏୟାରପୋର୍ଟ ଅଥରିଟିଙ୍କ ସହ ଆଲୋଚନା କରାଯିବ। ସେହିପରି ମାର୍ଚ୍ଚ ସୁଦ୍ଧା ସରିବ ଜୟପୁର ଓ ରାଉରକେଲା ଏୟାର ଷ୍ଟ୍ରିପ୍ କାମ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଝାରସୁଗୁଡ଼ାରେ ନଭେମ୍ବର ସୁଦ୍ଧା ଆମେ ରେଡ଼ି ହେଇଯିବ, ବଟ୍ ୱି ଆର୍ ୱେଟିଂ ଫର୍ ଦି ପ୍ରାଇଭେଟ୍ ଅପରେଟର। ସେମାନେ ଆହୁରି ରେଡ଼ି ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ସେମାନେ ରେଡ଼ି ହେଲେ ୱି ୱିଲ୍ ବି ଏବଲ୍ ଟୁ ଦେ ୱିଲ୍ ବି ଏବଲ୍ ଟୁ ଷ୍ଟାର୍ଟ। ବାକି ରାଉରକେଲା ୱି ଆର୍ ସର୍ଟିଂ ଆଉଟ୍ ଇସ୍ୟୁଜ୍ ୱିଥ୍ ଆର୍ଏସ୍ପି, କାହିଁକିନା ସେମାନେ ଇନିସିଆଲି ୱି ଆର୍ ହୋପିଂ ଦ୍ୟାଟ୍ ସେମାନେ ସେଟା କରିବେ, ଦେ ୱିଲ୍ ମ୍ୟାନେଜ୍ ଦି ଏୟାରପୋର୍ଟ, ବଟ୍ ଆଜ୍ ଅଫ୍ ନାଓ ଦେ ଆର୍ ସେଇଙ୍ଗ୍ ନୋ। ସୋ ଇଫ୍ ଦେ ସେ ନୋ, ୱି ୱିଲ୍ ମ୍ୟାନେଜ୍ ଦି ସେକ୍ୟୁରିଟି ଆଣ୍ଡ ଦି ଫାୟାର ସର୍ଭିସେସ୍। ଆଉ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଇଜ୍ ୱାର୍କିଂ ଟୁ ଗେଟ୍ ଦି ଏୟାର ଷ୍ଟ୍ରିପ୍ ରେଡ଼ି, ସେମାନେ ଟେଣ୍ଡର କରିଛନ୍ତି, ସେଟା ରେଡ଼ି କରିବ। ଆଇ ଏକ୍ସପେକ୍ଟ କି ଆଉ ଦୁଇ ମାସ ଖଣ୍ଡେ ଲାଗିବ, ଦୁଇ ତିନି ମାସ ଲାଗିବ ଫର ରାଉରକେଲା ଟୁ ବି ରେଡ଼ି। ଉଡାନ ଯୋଜନା ଯେଉଁ ଅଛି, ଇଟ୍ ଇଜ୍ ଡିପେଣ୍ଡେଣ୍ଟ ଅନ୍ ଦି ପ୍ରାଇଭେଟ୍ ଅପରେଟର, ଯିଏ ଅପରେଟର ଯାହା ଯେଉଁ ଜାଗାରେ ଚୁଜ୍ କରୁଛି। ତା ଭିତରୁ ଝାରସୁଗୁଡ଼ାର କାମ ପୁରା ସରିଯାଇଛି, ଆଉ ଛୋଟ ଏୟାର ଷ୍ଟ୍ରିପ୍ ସେଠି ଅଲରେଡ଼ି ରେଡ଼ି ହେଇକରି ଅଛି, ଆଉ ଆମେ ରେଡ଼ିନେସ୍ରେ ରହିଛୁ। ଯେଉଁ ସମୟରେ ପ୍ରାଇଭେଟ୍ ଅପରେଟର ସେ କାମ ଆରମ୍ଭ କରିବାକୁ ପଡ଼ିବ, ଭୁବନେଶ୍ୱର ଝାରସୁଗୁଡ଼ାକୁ ସେ ଆରମ୍ଭ କରିଦେଇପାରିବ।